ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ସେକେଣ୍ଡ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଏଇଠି ପଳେଇ ଆସିଛି ଫାର୍ଷ୍ଟ ସିଫ୍ଟରୁ ଆଉ ମୋର ବେଡ଼୍ ପୁରା ଏକଡ଼ ସେକଡ଼ କରିକି ମୁଁ ସବୁ ପକେଇଛି। ତ ଯାଉଛି, ମୁଁ ଏସବୁକୁ କ୍ଲିନ୍ କରିନେଉଛି। ତ ଭିଡ଼ିଓଟିକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ ଅଛି। ତ ଏଇଠି ଦେଖିପାରୁଥିବେ ଆପଣମାନେ, ମୁଁ ଏଇଠି ମୋ ବେଡ଼୍କୁ ପୁରା କ୍ଲିନ୍ କରିନେଇଛି। ତ ଚାଲନ୍ତୁ, ମୋର କାମ ସବୁ ଶେଷ ହୋଇଗଲା। ମୁଁ ଏବେ ଯାଉଛି ଫ୍ରେଶ୍ ହେବା ପାଇଁ। ଫ୍ରେଶ୍ ହେଇସାରିଲା ପରେ ମୁଁ ଆସିକି ଏଇଠି ଟିକେ ବସି ପଡ଼ିଥିଲି। ଏଇଠି ଆମେ ଦୁଇ ଜଣ ମିଠା ଖାଇବା ପାଇଁ ବସି ପଡ଼ିଛୁ। ଇଏ ହେଉଛି ମୋ ରୁମମେଟ୍ ଭୂମି। ଆକ୍ଚୁଆଲି ମିଠାଟା ଆମକୁ କମ୍ପାନୀରୁ ମିଳିଥିଲା। ଯେହେତୁ ଆମ କମ୍ପାନୀକୁ 5 ଇୟର୍ କମ୍ପ୍ଲିଟ୍ ହେଲା, ଟିପିଏଲ୍ ଆନିଭର୍ସରୀ ଥିଲା, ସେଥିପାଇଁ ଆମମାନଙ୍କୁ ଗୋଟେ ଗୋଟେ ପ୍ୟାକେଟ୍ ମିଠା ମିଳିଥିଲା କମ୍ପାନୀରେ। ତ ଆମ ଦୁଇ ଜଣ ଯାକଙ୍କୁ ମିଠା ତ ପସନ୍ଦ ନୁହଁ। ତାକୁ ବି ପସନ୍ଦ ନୁହଁ, ମୋତେ ବି ପସନ୍ଦ ନୁହଁ। ସେଥିପାଇଁ ଏଥିରୁ ବାଛିକି ଯେଉଁଟା ଭଲ ଲାଗିଲା ଆମ ଦୁଇ ଜଣଙ୍କୁ, ସେଇ ମିଠା ଗୁଡ଼ା ହିଁ ଖାଇଲୁ। ବାକି ସବୁ ସେମିତି ପଡ଼ିଛି। ତ ଆମେ ଏମିତି ସବୁ କଥାବାର୍ତ୍ତା ହେଇକି ମିଠା ଖାଇନେଲୁ। ତାପରେ ଆମେ ବାହାରିଲୁ ମୋର ଗୋଟେ ସାଙ୍ଗ ରୁମ୍କୁ, ଯିଏକି ଓଡ଼ିଶାରୁ ଏବେ ଆସିଛି। ସେ କ'ଣ କ'ଣ ସବୁ ନେଇକି ଆସିଛି, ସେସବୁ ଦେଖିବା ପାଇଁ ଆମେ ଚାଲିଲୁ ତା ରୁମ୍କୁ। କ'ଣ କ'ଣ ସବୁ, ମାନେ କ'ଣ ସବୁ ଖାଇବା ସେ ନେଇକି ଆସିଛି, ସେସବୁ ଆମେ ଦେଖିବା ପାଇଁ ତା ରୁମ୍କୁ ଚାଲି ଆସିଲୁ। ଆପଣମାନେ ଯଦି ବାହାରେ ରହୁଛନ୍ତି, ତାହେଲେ ଯଦି କିଏ ଓଡ଼ିଶାରୁ ଆସୁଛି, ତାହେଲେ ଆପଣମାନେ କୁହନ୍ତି ନା, ଏଇଟା ନେଇକି ଆସିବୁ, ସେଇଟା ନେଇକି ଆସିବୁ। ତ ଇଏ ହେଉଛି ରୂପାଲି। ତାପରେ ଆମେମାନେ ବସି ପଡ଼ିଥିଲୁ ଏଇଠି, ସେ କ'ଣ କ'ଣ ଆଣିଛି ସେସବୁ ଦେଖିବା ପାଇଁକା। ତ ବ୍ୟାଗ୍ ଖୋଲୁ ଖୋଲୁ ଫାଷ୍ଟ ଏଇଠି ବାହାରି ପଡ଼ିଲା କସ୍ତୁରୀ ଛତୁଆ। ମ୍ୟାଡ଼ାମ୍ ଆଣିଛନ୍ତି, ଦୁଇ ପ୍ୟାକେଟ୍ ଛତୁଆ ନେଇକି ଆସିଛନ୍ତି। ତାପରେ ଏଇଟା ହେଉଛି ନିମକି, ଯେଉଁଟାକି ଦୁଇ ପ୍ୟାକେଟ୍ ଥିଲା ନିମକି, ଯେଉଁଟାକି ଦୋକାନରୁ ଅଣା ହେଇଥିଲା। ଆଉ ଏଇଟା ଯେଉଁ ପଲିଥିନ୍ରେ ଥିଲା, ସେଇଟା ତାଙ୍କ ଘରେ ନିଜେ ବନେଇଛନ୍ତି। ତାପରେ ଏଇଟା ସେଓ। ସେଓ ବି ସେଇଟା ନିଜେ ତାଙ୍କ ଘରେ ବନେଇଛନ୍ତି। ବହୁତ ବଢ଼ିଆ ହେଇଛି କିନ୍ତୁ, ଘରେ ବହୁତ ସୁନ୍ଦର ବନେଇଛନ୍ତି। ତାପରେ ଏଇଟା ସେ ଏଇଟା ଯେଉଁ ବ୍ଲାକ୍ କଲର୍ ଜରିରେ ଅଛି, ସେଇଟା ହେଉଛି ଯେଉଁ ଗଜା, ମିଠା ଗଜା। ଜାଣିନଥିବ ତ ଯଦି ଲିଙ୍କ କରନ୍ତୁ ଖାଇବି ଆଉ ମତେ କଣ୍ଟାକ୍ଟ କରିଦେବେ, ଆଉ ନେଇକି ଆସିବି। ନେଇକି ଆସିବ ଗଜା। ତାପରେ ଏଇଟା ହେଉଛି ଆରିସା ପିଠାଟା ହେଉଛି ମେନ୍ ସବୁ ଓଡ଼ିଆ ଘରେ। ତ ଏଇଠି ମୋ ମୁହଁ ଦେଖିକି ଆପଣ ବୁଝିପାରୁଥିବେ କି ମୁଁ କେତେ ବଳ ପ୍ରୟୋଗ କରିକି ମୁଁ ଆରିସା ପିଠାକୁ ଖୋଲୁଛି। ଫାଇନାଲି ମୋର ସବୁ ବଳ ପ୍ରୟୋଗ କରିକି ଏଇଠି ମୁଁ ଆରିସା ପିଠାଟିକୁ ଖୋଲି ଦେଇଥିଲି। ତ ଆରିସା ପିଠାଟା ବହୁତ ସୁନ୍ଦର ଦେଖାଯାଉଥିଲା, ବଢ଼ିଆ ବନେଇଛନ୍ତି ତାଙ୍କ ଘରେ। ତ ଏଇଟା ହେଉଛି ଆପଣମାନଙ୍କ ପାଇଁ। ଏତିକି ସବୁ ଖାଇବା ଜିନିଷ ସେ ନେଇକି ଘରୁ ଆସିଛି। ଏତେ ସବୁ ଖାଇବା ଭିତରୁ କେଉଁ ଖାଇବାଟା ଖାଇବୁ, ଆମେ ସେଇଟାକୁ ଚୁଜ୍ କଲୁ। ଭାବିଲୁ ରୁମ୍ରେ ତ ମିଠା ଖାଇକି ଆସିଛୁ, ଏବେ ଟିକେ ନିମକି ଖାଇଦେବା। ଖାଇବା ପାଇଁକା ବି ବହୁତ ଭଲ ଲାଗେ। ସେଥିପାଇଁ ଆମେ ନିମକିଟା ବାହାର କରିକି ଖାଇଲୁ। ଆଉ ସତରେ ନିମକିଟା ବହୁତ ଟେଷ୍ଟି ଥିଲା। ଘରେ ବହୁତ ବଢ଼ିଆ ବନେଇଥିଲେ। ତ ତାଙ୍କ ଘର ଲୋକଙ୍କୁ thank you. ତାପରେ ଆମେ ଏଇଠି ଖିଆଖିଇ ସାରିକି ଆମେ ଭାବିଲୁ କି ଟିକେ ବାହାରେ ବୁଲି ଆସିବା ପାଇଁକା। ତ ଆମେ ଚାଲିଲୁ ଏଇଠି ବାହାରକୁ ଟିକେ ଚଲାବୁଲା କରିବା ପାଇଁକା। ତ ବାହାରେ ଆଜି ପାଗଟା ବହୁତ ହି ସୁନ୍ଦର ହେଇଥିଲା। ବଢ଼ିଆ ସୁନ୍ଦର ପାଗ କରିଥିଲା ଆଉ ହାଲକା ହାଲକା ଟିକେ ପବନ ହେଉଥିଲା, ଯେଉଁଥିରେ କି ଚଲାବୁଲା କରିବା ପାଇଁକା ବହୁତ ଭଲ ଲାଗୁଥିଲା। ତାପରେ ଏଇଠି ଆମେ ଟିକେ ଚଲାବୁଲା କରିଦେଲୁ। ଟିକେ ଚଲାବୁଲା କରିସାରିଲା ପରେ ଆମେମାନେ ପଳେଇ ଆସିଥିଲୁ ଏଇଠି ଟିକେ ବସିବା ପାଇଁକା। ଏଇଠି ବସିକି ଟିକେ ମଜାମସ୍ତି କରିଥିଲୁ। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।